କୁର୍ତ୍ତାର ଲାଷ୍ଟ ହିୟରିଂ ଶୁଣେଇ ଦେଇଛି, ଯେଉଁଟା March 3 ତାରିଖରେ ହିଁ ଫାଶି ହେବ। ସେପଟେ ମଧ୍ୟ ତିହାର ଜେଲ୍ ପ୍ରଶାସନ ତାର ସବୁ ପ୍ରକାର ପ୍ରୋସେସ୍ ଷ୍ଟାର୍ଟ କରିଦେଲାଣି। ଅଲରେଡ଼ି ଶେଷ ଚିଠି, ଯେଉଁ 4 ଜଣ ଦୋଷୀ ରହିଛନ୍ତି ନିର୍ଭୟା ଦୋଷୀ, ତାଙ୍କ ଘରକୁ ଅଲରେଡ଼ି ପଠାଇ ଦେଲେଣି। ତ March 3ରେ ଯେହେତୁ ଫାଶି, ଆଜି ତ 23 ତାରିଖ, ଆଉ ଜଷ୍ଟ ରହିଲା 10 ଦିନ। ନିର୍ଭୟା ଦୋଷୀ ଏଥର ବଞ୍ଚିବାର କୌଣସି ଆଶା ଦେଖାଯାଉନି, କାରଣ ଅଲରେଡ଼ି ସେମାନେ ବି ଭାବିନେଲେଣି, ନାହିଁ ଆମେ ଏଥର କୌଣସି ବାହାନାବାଜି ଆମର ଚଳିବ ନାହିଁ, ତ ଆମେ ଏଥର ବଞ୍ଚିପାରିବୁ ନାହିଁ ବୋଲି ଅଲରେଡ଼ି ସେମାନେ ଭାବିସାରିଲେଣି। ତେଣୁ ଭାବିଲା ପରେ ବିନୟ ଯିଏ ରହିଛି, ସେ ବହୁତ ପ୍ରକାର ହରକତ କରିସାରିଛି, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇଛି। ତ କେବଳ ବିନୟ ନୁହେଁ, ଅନ୍ୟମାନେ ବି ବହୁତ ପ୍ରକାର ତାଙ୍କର ବିହେଭିଅର ପରିବର୍ତ୍ତନ ଆସୁଛି। ସେ ଜେଲ୍ ଭିତରେ ମାନେ ଗୋଟେ ସ୍ଥିର ଭାବରେ ରହିପାରୁନାହାନ୍ତି, ସବୁବେଳେ ବିଚଳିତ ଭାବରେ ରହୁଛନ୍ତି, ଯାହା CCTV କ୍ୟାମେରା ଦ୍ୱାରା ଫୁଟେଜ୍ର ଜଣାପଡ଼ିଛି। ତ ସେପଟେ ପବନ ଯାହା ରାଜକ୍ଷମା ଆବେଦନ କରିଥିଲା, ତା ପାଖରେ ଯାହା ବି ଲାଇଫ୍ ଲାଇନ୍ ଥିଲା, ତ ସିଏ ଦେଇଦେଇଛି ଅଲରେଡ଼ି, ସେଇଟା ବି ଖାରଜ ହୋଇଯାଇଛି। କିନ୍ତୁ ବିନୟ ଯିଏ ରହିଛି, ତ ସିଏ ପୁଣି ଯିଏ କହିଥିଲା ମେଣ୍ଟାଲ କଣ୍ଡିସନ ତା'ର ଠିକ୍ ନାହିଁ ବୋଲି ଯେଉଁଟା ଅପିଲ୍ କରିଥିଲା, ତ ସୁପ୍ରିମକୋର୍ଟ ସେଇଟା ମିଛ ବୋଲି ପ୍ରମାଣିତ କରିଦେଇଛନ୍ତି। ସେ କହିଛନ୍ତି ନାହିଁ, ଏମିତି ହାଲକା ଭାବରେ ହେଇଥାଏ ଯେତେବେଳେ ଫାଶୀର ଡେଟ୍ ଶୁଣାଯାଏ, ଯେହେତୁ ଏମାନଙ୍କ ପାଖରେ 2-3 ଥର ଏମିତି ହେଲାଣି, ତ ଏଇଟା ଲାଷ୍ଟ ରହିଛି, ଯେହେତୁ ସେମାନେ ଅଧିକା ହେବାଟା ସ୍ୱାଭାବିକ, ତେଣୁ ଇଏ ସବୁ ମିଛ ବୋଲି ପ୍ରମାଣ ହୋଇଯାଇଛି। ଘରକୁ ବି ଶେଷ ଚିଠି ପଠାଇ ଦିଆଯାଇଛି, ଜହ୍ଲାଦ ବି ଆସିବା ପାଇଁ ଖବର ପଠାଇ ଦିଆଯାଇଛି, ସବୁ ପ୍ରକାର ପ୍ରୋସେସ୍ ତା'ର ତିହାର ଜେଲ୍ କରିଚାଲିଛି। ଆଉ ଲାଷ୍ଟ ମୁଲାକାତ ଯେହେତୁ 10 ଦିନ ଭିତରେ ସେମାନେ 2 ଥର ଦେଖା କରିପାରିବେ, ତ ତାଙ୍କ ଘର ପରିବାର ସହିତ ଦେଖା କରିକି ଭେଟିକି ପୁରା ସାମ୍ନା ଟୁ ସାମ୍ନା କଥା ହୋଇପାରିବେ। ତ ଏମାନେ ବର୍ତ୍ତମାନ ପାଖରୁ କୌଣସି କିଛି ଗୁମସୁମ ରହୁନାହାନ୍ତି, କିନ୍ତୁ ସ୍ଥିର ଗୋଟେ ଜାଗାରେ ରହିପାରୁନାହାନ୍ତି, ଏପଟ ସେପଟ ସେଲ୍ ଭିତରେ ଅଲଗା ଅଲଗା ସେଲ୍ରେ ତ ଏମାନେ ଅଛନ୍ତି। ତ 4 ଜଣଙ୍କର ସେମ୍ ପ୍ରୋସେସ୍ ରହିଛି, ସେମ୍ ମାନେ ସେମାନେ କୌଣସି ପ୍ରକାର ମାନେ ରାଗ ରୁଷା ଏମିତି ଟାଇପ୍ର ଦେଖାଯାଉଛି, ଖାଇବାରେ ବି କିଛି ପରିବର୍ତ୍ତନ ଦେଖାଯାଉଛି। ବିନୟରେ ତ ଦେହ ଖରାପ ଅଛି କହି ସେ ବହୁତ କମ୍ ଖାଉଛି, ବଟ୍ ମୁକେଶରେ କୌଣସି ପରିବର୍ତ୍ତନ ନାହିଁ, ସେ ଖାଉଛି ବଟ୍ ବିଚଳିତ ରହୁଛି। ସମସ୍ତେ ଅକ୍ଷୟ ବି ସେପଟେ, ପବନ ବି ସେପଟେ ବିଚଳିତ ବହୁତ ପ୍ରକାର ଦେଖାଯାଉଛି, ଗୋଟେ ଭିତରେ ସେମାନେ ରହିପାରୁନାହାନ୍ତି। ସେଥିପାଇଁ ତାଙ୍କର କଢ଼ା ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ବିନୟ ଯେଉଁ ମୁଣ୍ଡ ପିଟି ଦେଇଥିଲା, ତା'ପରେ ପୁରା ମାନେ ସେଲ୍ ଭିତରେ କଢ଼ା ସୁରକ୍ଷା ଦିଆଯାଇଛି, ସେମାନେ କେମିତି ନିଜକୁ ମାନେ ସୁରକ୍ଷିତ ରଖନ୍ତୁ, କୌଣସି ପ୍ରକାର ମାନେ ଚୋଟ ନ ପହଞ୍ଚନ୍ତୁ ତାଙ୍କ ଦେହରେ, କାରଣ କୌଣସି ଯଦି କିଛି ବି ମାନେ ପ୍ରୋବ୍ଲେମ୍ ହେଲା ତ କେବେ ବି March 3ରେ ଫାଶୀ ହୋଇପାରିବନି। କିନ୍ତୁ ଏମିତି ବି ଅଛି, ଯଦି ତାଙ୍କର ଗୋଡ଼ ହାତ ଖଣ୍ଡିଆ ହେଲା, ପ୍ଲାଷ୍ଟର କରିକି ବି ଫାଶୀ ଦେଇହେବ, କିନ୍ତୁ ଅଧିକା ମେଣ୍ଟାଲ କଣ୍ଡିସନ ଯଦି ଖରାପ ହୋଇଯାଏ ତ ଡକ୍ଟର ରିପୋର୍ଟ ଦିଅନ୍ତି, କେବେ ବି ଫାଶୀ ଦେଇହେବନି, ଏଇଟା ଯାହା ମାନେ ମାନୁଆଲରେ ରହିଛି। ତ ଏଇଭଳିଆ ହରକତ ଏମାନେ ସବୁ କରିଚାଲିଛନ୍ତି, ଆଗକୁ ବି ବହୁତ ପ୍ରକାର ହରକତ ଆସିବ, ଯାହା କରେଣ୍ଟ ନ୍ୟୁଜ୍ ଆସିବ ମୁଁ ଅପଲୋଡ଼ କରିବି। ତ ଆପଣମାନଙ୍କର ଏହିସବୁ ବିଷୟରେ କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।